ଚୋରି ଅଭିଯୁକ୍ତଙ୍କୁ ଫିଲ୍ମ ଷ୍ଟାଇଲରେ ଧରିଛି କଳାହାଣ୍ଡି କେସିଙ୍ଗା ପୋଲିସ। ଜଣେ ଅଭିଯୁକ୍ତଙ୍କୁ ବସ୍ ଭିତରୁ ଓ ଅନ୍ୟ ଜଣେ ଅଭିଯୁକ୍ତକୁ ପଡ଼ିଆ ନିକଟରୁ ଗୋଡ଼ାଇ ଗୋଡ଼ାଇ ଧରିଛି ପୋଲିସ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଷ୍ଟେସନରୁ ଟ୍ରେନରେ ଯାତ୍ରା କରିବା ପାଇଁ ଯାଉଥିବା ବେଳେ ଜଣେ ଯାତ୍ରୀଙ୍କ ଠାରୁ 2000 ଟଙ୍କା ଓ ମୋବାଇଲ ଲୁଟ୍ କରିଥିବା ଅଭିଯୋଗ ହୋଇଥିଲା। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଲୁଟ୍ ବେଳେ ନିକଟରେ ଉପସ୍ଥିତ ଥିବା କିଛି ଲୋକ ଏନେଇ ପୋଲିସକୁ ଫୋନ କରି ଜଣାଇଥିଲେ। ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଏ ବିଷୟରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ କେସିଙ୍ଗାରୁ ଯୋଡ଼ାଇଛନ୍ତି ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର। ସୁଶାନ୍ତ, ତେବେ କେସିଙ୍ଗାରେ ଲଗାତାର ଭାବେ ଆମେ ଦେଖୁଛୁ କ୍ରାଇମ ବଢ଼ୁଛି, ଏହାର ମୁଖ୍ୟ କାରଣ କ'ଣ କୁହାଯାଇପାରେ? କେସିଙ୍ଗା ଅଞ୍ଚଳରେ ଯେଉଁ କ୍ରାଇମ୍ ବଢ଼ୁଛି ତାର ମୁଖ୍ୟ କାରଣ ହେଲା ଯେଉଁ ପିଲାମାନେ କମ୍ ବୟସର ପିଲାମାନେ ଯେଉଁ ଗଞ୍ଜେଇ ଖାଉଛନ୍ତି ଏବଂ ଗଞ୍ଜେଇ ଏର ଗୋଟେ ଏଠି ଗୋଟେ ବେପାର ଆରମ୍ଭ ହେଇଛି ଯେଉଁ ଚାଲିଛି ଗଞ୍ଜେଇ ମୋଟା ମୋଟେ ଗଞ୍ଜେଇ ଏବଂ ଡ୍ରଗ୍ସ ଏଭଳି ଜିନିଷ ଯେଉଁ ଚାଲିଛି ସେଥିପାଇଁ ଏଠି କ୍ରାଇମ୍ ବଢ଼ୁଛି। ଏହି ଫଳରେ ବାରମ୍ବାର ଯାତ୍ରୀ ଯେଉଁ ଟ୍ରେନ୍ରେ ଯାଉଛନ୍ତି ଯାତ୍ରୀ କେସିଙ୍ଗା ଷ୍ଟେସନରୁ ଯେଉଁ ଦୁର୍ଗା ମଣ୍ଡପ ରାସ୍ତା ଦେଇ ଆସୁଛନ୍ତି ଯେଉଁ ରିଏନ୍ସି ହୋଟେଲ ଦେଇକି ଆସୁଛନ୍ତି ଏବଂ ଷ୍ଟେଟମେଣ୍ଟ ଛକ ଦେଇଆସୁଛନ୍ତି ସେଟା ପାଖାପାଖି 200 ମିଟର ପାଖାପାଖି ଅଞ୍ଚଳ ଯୋଉଟା ଗୋଟେ ନିଶବ୍ଦ ଅଞ୍ଚଳ ସେଇ ଅଞ୍ଚଳରେ ଏଇ ଲୁଟ୍ ଚରା ହଉଛି। ଓକେ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ତମାମ ଅପଡେଟ୍ ପାଇଁ।